ଋତୁରେ ଟସର ଚାଷ ପାଲଟିଛି ପ୍ରହସନ। ବାଟବଣା ଗବେଷଣା ଚିନ୍ତାରେ ଚାଷୀ, କୋଟି କୋଟି ଟଙ୍କାର ଖର୍ଚ୍ଚ ପରେ ବି ବଞ୍ଚିତ ଚାଷୀ। ରାଜ୍ୟ ଫେଲ, କେନ୍ଦ୍ର ପାସ, ଅସନ୍ତୋଷ ଚାଷୀ ଓ ସ୍ଥାନୀୟ ବାସିନ୍ଦା। ଏ ହେଉଛି ନବରଙ୍ଗପୁର ସଦର ବ୍ଲକ ଚିକିଲିସ୍ଥିତ ରାଜ୍ୟ ଟସର କେନ୍ଦ୍ର, ଯେଉଁଠି 2019ରେ 1 କୋଟି ବ୍ୟୟରେ ମୌଳିକ ଟସର ବିଜାଗାର ନାମରେ ଏକ ବିଲ୍ଡିଂ ତିଆରି କରାଯାଇଥିଲେ ମଧ୍ୟ କର୍ମଚାରୀ ଓ ରକ୍ଷଣବେକ୍ଷଣ ଅଭାବରୁ ଗେଟ୍ରେ ପଡ଼ିଛି ତାଲା। ଚିକିଲିସ୍ଥିତ ପିପିସି ଅଧୀନରେ 201 ଉର୍ଦ୍ଧ୍ୱ ଜମି ରହିଛି, ଯେଉଁଠି ମନରେଗା ନାଁରେ ବାରମ୍ବାର ବୃକ୍ଷରୋପଣ କରାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବରୁ ଗଛଗୁଡ଼ିକର ସ୍ଥିତି ଭଲ ନାହିଁ, ଫଳରେ ଟସର ଚାଷ ପାଇଁ ଉପଯୁକ୍ତ ନଥିବା ପରିଲକ୍ଷିତ ହୋଇଛି। ଏଠାରେ ଜଣେ ମାତ୍ର ସରକାରୀ କର୍ମଚାରୀ, ଅନ୍ୟ ଜଣେ ଚୁକ୍ତିଭିତ୍ତିକ ଜଗୁଆଳି ରହିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟ ସରକାର ଚାଷୀଙ୍କ ପାଇଁ ସୁବିଧା ସୁଯୋଗ କରୁନଥିବାରୁ ଚଳିତ ବର୍ଷ ମାତ୍ର 5 ଜଣ ଚାଷୀ 1000 ଡିଏଫ୍ଏଲ୍ ଆଣି ଚାଷ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସେଠାରୁ ମାତ୍ର 300 ମିଟର ଦୂରରେ ଥିବା କେନ୍ଦ୍ରୀୟ ରେଶମ କେନ୍ଦ୍ରକୁ ନେଇ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 5 ଜଣ ଚାଷୀ ଅଛୁ ଆଜ୍ଞା, 5 ଜଣ ଚାଷୀ ଭିତରେ 1000 ଡିଏଫ୍ଏଲ୍ ଆଣିକି ଚାଷ କରୁଛୁ, ତ ମାନେ ଚାଷ କେବେ ଲାଭ ହେବ କେବେ ଲସ୍ ବି ହେଇପାରେ, କାହିଁକି ନା ପୋକର କିଛି ଗ୍ୟାରେଣ୍ଟି ନାହିଁ। ଚାଷ ହେଉଛି ଆଜ୍ଞା, କେଉଁ ବର୍ଷ ଭଲ ହେବ, କେଉଁ ବର୍ଷ ଟସର ଯଦି ଭାଇରସ୍ ଫାଇରସ୍ ହେଇଗଲା ତ ପୋକ ମରିଗଲେ ଆମକୁ ଲସ୍ ହେଉଛି, ଲସ୍ ହେଲେ ଆମ ପରିଶ୍ରମ ବେକାର ହେଇଯାଉଛି। ବର୍ଷା ଚାଷ ବୋଲେ ଅଫିସରୁ ଏଖା ମଗାଉଛୁ ଆଜ୍ଞା, ଅଣ୍ଡା ଅଣ୍ଡା ଭଲ ଟେଷ୍ଟିଂ କରିକି ଦେବେ, ସେଟାକୁ ଆମେ ବ୍ରସିଂ କରି ଛୋଟ ବଲ୍ଠୁ ବୁଡ଼ାଇ ବୁଡ଼ାଇ ନେଉଛୁ। କଷା ହେଲା ବେଳକୁ 30-35 ଦିନ ଲାଗିଯାଉଛି, କଷା କାଟିଲା କାଟିକି ସେ ରୁମ୍କୁ ଟାଣୁଛୁ। ସରକାରକୁ ଆମେ କହିବାଟା ପୁଣି ଥରେ ଗଛ ପତ୍ର ଟିକେ ଭଲକି ଲଗାଲୁଗି କରିଲେ ପୁଣି ଚାଷୀ ଭାରିକି ଭଲକିନା କରିଥାନ୍ତେ। ପୁରୁଷ ଓ ମାଈ ପ୍ରଜାପତିଙ୍କୁ ମିଳନ କରାଇ 8 ଘଣ୍ଟା ରଖିବା ପରେ ପୁରୁଷ ପ୍ରଜାପତିକୁ ଅଲଗା କରି ଦିଆଯାଏ, ପରେ ମାଈ ପ୍ରଜାପତିକୁ ଏକ ଚାଙ୍ଗୁଡ଼ି କିମ୍ବା ପାତ୍ରରେ 72 ଘଣ୍ଟା ରଖାଯାଏ, ସେଠାରେ ସେ ଅଣ୍ଡା ଦେଇ ମରିଯାଏ। ଗୋଟିଏ ଯୋଡ଼ି ପ୍ରଜାପତିକୁ ଗୋଟିଏ ଡିଏଫ୍ଏଲ୍ ବୋଲି କୁହାଯାଏ। ସେ ଅଣ୍ଡାକୁ ଚାଷୀ ଶୁଖାଇବା ସହ ଟସର ପୋକ ଉତ୍ପାଦନ କରିଥାଏ, ସେହି ଟସର ପୋକଗୁଡ଼ିକ କୋଷ ପ୍ରସ୍ତୁତ କରିବାକୁ 30-35 ଦିନ ସମୟ ନେଇଥାନ୍ତି। ଏହି କୋଷକୁ ପ୍ରକ୍ରିୟାକରଣ କରିବା ପରେ ସେଥିରୁ 15-20 ମିଟର ସୂତା ପ୍ରସ୍ତୁତ ହୋଇଥାଏ। ବର୍ଷକୁ 2ଟି ଋତୁରେ 2.5 ଏକର ଜମିରେ ଚାଷ କଲେ ଚାଷୀଙ୍କୁ 30,000-40,000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିଥାଏ, କିନ୍ତୁ ବିଭାଗ ପକ୍ଷରୁ ଆବଶ୍ୟକ ପ୍ରୋତ୍ସାହନ ଅଭାବରୁ ସେତେଟା ଲାଭ ମିଳିପାରୁନଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହାକୁ ନେଇ ଟ୍ରେନିଂରେ ଆସୁଥିବା କର୍ମଚାରୀ କାମଳେନ୍ଦ୍ର ଦଣ୍ଡସେନା ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିବା ସହ ଏଠାରେ କର୍ମଚାରୀ ଅଭାବ ଓ ଚାଷୀଙ୍କ ସୁବିଧା ସୁଯୋଗକୁ ନେଇ ଚାଷୀଙ୍କ ସହ ଏକମତ ହୋଇଛନ୍ତି। କେନ୍ଦ୍ର ସରକାର ଟସର ଚାଷ ପାଇଁ ଯେଉଁ ଯୋଜନା କରିଛନ୍ତି ସେଇଥିରେ ଲୋକ ନିୟୋଜିତ ହେଉଛନ୍ତି ଏବଂ ଲାଭବାନ ମଧ୍ୟ ହେଉଛନ୍ତି, କିନ୍ତୁ ତାର ସହିତ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଦେଇଛନ୍ତି ଦୀର୍ଘ ଦିନ ହୋଇଗଲା, କିନ୍ତୁ ସେଇଠି ନବରଙ୍ଗପୁର ଜିଲ୍ଲାର ଟସର ଚାଷୀ କୌଣସି ମାତ୍ରାରେ ଗୋଟେ ପଇସାର ମଧ୍ୟ ଲାଭବାନ ହୋଇପାରୁନାହାନ୍ତି। ରାଜ୍ୟ ସରକାର କ'ଣ କରୁଛନ୍ତି, ଯୋଜନା ମାଳ ମାଳ ତିଆରି କରୁଛନ୍ତି, ବାହା ବାହା ନେଉଛନ୍ତି, ଆଉ ଯେଉଁ 20 କୋଟି ଟଙ୍କାର ବିଲ୍ଡିଂ ତିଆରି କରୁଛନ୍ତି ସେ କ'ଣ କରୁଛନ୍ତି, କର୍ମୀ ପୋଷିବାର ଅଛି ଆଜ୍ଞା। 2024ରେ ତାଙ୍କର ନିର୍ବାଚନ ଅଛି, କର୍ମୀକୁ କାମ ଦେବାର ଅଛି, କର୍ମୀକୁ କାମ ଦେଇକି ସେମାନେ ଯଦି କିଛି ପଇସା ରୋଜଗାର କରିବେ ତ ସେଇଟା ତାଙ୍କର କାମରେ ଆସିବ, ସେମାନେ କର୍ମୀ ପୋଷିବା ପାଇଁ ଯୋଜନା ତିଆରି କରୁଛନ୍ତି। ଏଥର ଚାଷ ଉଦ୍ୟୋଗୀ ବନାଇବା ପାଇଁ ମାନେ ତାକୁ ଚାଷ ଅଗ୍ରାଧିକ ଦେବା ପାଇଁ ବହୁତ ଚେଷ୍ଟା ଚାଲିଛି, ରାଜ୍ୟ କୁହନ୍ତୁ କେନ୍ଦ୍ର ତରଫରୁ କୁହନ୍ତୁ, କିନ୍ତୁ ଏଠି ବୈମାତୃକ ମନୋଭାବ ଦେଖାଯାଇଛି। ନବରଙ୍ଗପୁର ଜିଲ୍ଲାରେ 20 ଟଙ୍କାର ବିଲ୍ଡିଂ ଖତ ଖାଉଛି, ଅସାମାଜିକ ଆଡ଼ା ହୋଇଛି, 20 ଟଙ୍କାର ବିଲ୍ଡିଂ ଏତେ ପଇସା ଖର୍ଚ୍ଚ କରି ସେ ବିଲ୍ଡିଂ ତିଆରି ହେଲା, କିନ୍ତୁ ଆଜି ଦେଖିଯାଆନ୍ତୁ ତା'ର ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥା। ଏବଂ 250 ଏକର ଉର୍ଦ୍ଧ୍ୱ ଓଡ଼ିଶା ସରକାର କରୁଛନ୍ତି ଟସର ଚାଷ ବୋଲି କହୁଛନ୍ତି, କିନ୍ତୁ କେତେ ହେଉଛି, 1000 LDL ହେଉଛି, ଦୁଃଖର ବିଷୟ। ସେଇ ଅପରପକ୍ଷରେ କେନ୍ଦ୍ର ସରକାର ଯୋଜନା ଚାଲିଛି ଟସର, ସେ ଟସର ବୋର୍ଡ଼ ଯୋଜନା ଚାଲିଛି, ମାତ୍ର 100 ଏକର ଜାଗାରେ ସେମାନେ 750 LDL କରୁଛନ୍ତି, 7500 LDL କରୁଛନ୍ତି। ଏଠି 250 ଏକର 1000 LDL କରିପାରୁଛି ଓଡ଼ିଶା ସରକାର, ଚିନ୍ତା କରନ୍ତୁ କେତେ ପାରିବା ପଣିଆ। ଏବଂ ସେଠି କେନ୍ଦ୍ର ସରକାରର ଚାଲିଛି, ବହୁତ ଦିନ ଚାଲିଛି ଟସର ବୋର୍ଡ଼, ଏବଂ ସେଠି ଝୁପୁଡ଼ିରେ ଚାଲିଛି, ଆପଣ ସେ ବିଲ୍ଡିଂ ଘର ଦେଖିଯିବେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଚାଷୀମାନେ ଅଗ୍ରାଧିକାର ପାଉଛନ୍ତି, ଚାଷ କରୁଛନ୍ତି, ମନୋଭାବ ବଢ଼ିଛି, କାମ ଚାଲିଛି, କିନ୍ତୁ ଓଡ଼ିଶା ସରକାର ଯେଉଁ ପ୍ରକାର ଭାବରେ ମନୋବୃତ୍ତିରେ କାମ କରୁଛି ତାହା ନିନ୍ଦନୀୟ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ। ତେବେ 50 ବର୍ଷ ଧରି ଚାଲିଥିବା ଗବେଷଣାରେ କେବେ ମିଳିବ ସୁଫଳ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।